ଆମର ଭିଡ଼ିଓ କରିବାର ଉଦ୍ଦେଶ୍ୟ କେବଳ ଆପଣଙ୍କ ମନୋରଞ୍ଜନ। ଏହା କୌଣସି ଜାତି କିମ୍ବା କୌଣସି ସଂଗଠନର ଆତ୍ମସମ୍ମାନକୁ କଷ୍ଟ ଦେବା ପାଇଁ ନୁହେଁ। ଯଦି କିଛି ଭୁଲ ଚୁକ୍ ରହିଯାଏ, ତେବେ ଦେହକୁ ନେବେନି, କମେଣ୍ଟ ବକ୍ସରେ ବାନ୍ତି କରିଦେବେ। ଏତିକି କହି ଭିଡ଼ିଓଟି ଷ୍ଟାର୍ଟ କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ମୋତେ ବାଳୁଙ୍ଗା ଛୁଆଠୁ ବଞ୍ଚେଇ ରଖ ପ୍ରଭୁ, ମୋତେ ବାଳୁଙ୍ଗା ଛୁଆଙ୍କଠୁ ବଞ୍ଚେଇ ରଖ। ଓମ୍ ଶାନ୍ତି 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 ଶାନ୍ତି। ଏ ନନ୍ଦୁ, ଟ୍ୟୁସନ ଯିବୁନି? ଆରେ, ସେଦିନ ହାତ ଭାଙ୍ଗିଥିଲୁ ପରା, ଆଜି କାହିଁକି ଆସିଛୁ? ଆରେ, ତୁ ଟ୍ୟୁସନ ଆସିବୁ ନା ନାଇଁ ରେ? ନା, ମୁଁ ଆସିବିନି। ଯାରେ, ମାଇ ପିଲା ଭଳିଆ ହଉଛୁ। ଆରେ, ଆଜି ଇଏ କ'ଣ ଆଜି ପଳେଇ ଆସିଛି? ଢିକ୍ ଢିକ୍ ମୋ ବାଳ ଜୀବନ। ବେକାରିଆ ଲାଇଫ୍। ସାରେ, ହଳଦିଆ। ଆବେ, ଆଜି କଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛି? ତୁ କଣ ଆଜି ଜଲ୍ଦି ଆସି ପଳେଇ ଆସିଛୁ? ସାର୍, ନମସ୍କାର ସାର୍। ଆଜିଠୁ ମୁଁ ସୁଧୁରି ଯାଇଛି। କ'ଣ କଲା ସିଏ? ସାର୍, ଆପଣଙ୍କ ଆଦେଶ ମୋ ପାଇଁ ବେଦର ଗାର। ଆପଣ ମୋ ଦ୍ରୋଣା, ମୁଁ ଆପଣଙ୍କ ଅର୍ଜୁନ। ଥାଉ, ସେତିକି ଥାଉ। ହେ ପ୍ରଭୁ! ମରି ମାରି ଗଲି ନା କଣ, ନା ସ୍ୱପ୍ନ ଦେଖୁଛି? ମୁଁ ତ କିଛି ବୁଝିପାରୁନି, ଇଏ କଣ ହଉଛି? ଆ! କ'ଣ ହେଲା, କ'ଣ ହେଲା ଗୁରୁଦେବ? ଆବେ ତ ଗୁରୁଦେବ, ଆଉ ଟାଣେନି, ନହେଲେ ଛିଡିଯିବ ରେ ପୁଅ। ତୁ କାହିଁକି ଏମିତି ବଦମାସି ହଉଛୁ? ତମମାନଙ୍କୁ କଣ ଲାଗୁଛି, ମୁଁ ତମକୁ କଣ ପାଇଁ ପଢଉଛି? ତମକୁ କଣ ପାଇଁ ଭଲ ମଣିଷ ହବା ପାଇଁ କହୁଛି, ପ୍ରୋତ୍ସାହନ ଦଉଛି? ଆରେ, ତମେ ବଡ ମଣିଷ ହେଲେ କଣ ମୋତେ ଦେଇଦେବ ଥୋଡ଼େ ନା ତମ ପଇସାରେ ନେଇକି ମୁଁ କୋଟିପତି ହେଇଯିବି? ସେମିତି କିଛି ବି ନାହିଁ। ମୁଁ ନା ଟଙ୍କା ପାଇଁ, ନା କୌଣସି ଲୋଭ ପାଇଁ, ନା କୌଣସି ସ୍ୱାର୍ଥ ପାଇଁ ତମକୁ ପଢଉଛି। ମୁଁ ଚାହେଁ ତମମାନଙ୍କର ଟିକେ ଉତ୍ତମ ଫ୍ୟୁଚର, ତମ ଫ୍ୟୁଚରରେ କେବେ ନାଁ କମେଇବ। କେତେ ବଡ ବଡ ଖୁସି ଯାଉ ମୋ ପାଖରେ ପାଠ ପଢୁଥିଲା। ମୁଁ ଟଙ୍କା ପାଇଁ କି ପଇସା ପାଇଁ ତମମାନଙ୍କୁ ପଢଉନାହିଁ। ସାର୍, କ'ଣ ସତରେ? କ'ଣ ସତରେ? ସାର୍, ଆପଣ ପଇସା ପାଇଁ ପାଠ ପଢ଼ଉନାହାନ୍ତି? ନାଇଁ, ବିଲକୁଲ ନୁହେଁ। ତମେ ଯଦି ବଡ଼ ମଣିଷ ହବ, ତାଠୁ ବଡ଼ କଥା ମୋ ପାଇଁ କିଛି ନୁହେଁ। ତେବେ ଆଜି ଯାଇ ବାପାଙ୍କୁ କହିଦେବି, ଆଉ ଆପଣଙ୍କୁ ଆଉ ଟ୍ୟୁସନ୍ ଫିସ୍ ଦେବେନି ଆଉ। ତୋର ପୁଣି ବଦମାସ ଷ୍ଟାର୍ଟ ହେଇଗଲା ନା? ମୁଁ ଜାଣିଥିଲି ତୁ କେବେ ସୁଧୁରିବୁନି। ପ୍ରଭୁ, କେବେ ନବୁ? ଛାଡ଼ ସେସବୁ କଥା। ଆଜି ଆମେ ପଢ଼ିବା ଗଣିତ। ସାର୍, ଆଜି ଆପଣଙ୍କ ବାଡ଼ିଟା ତ ନାହିଁ। ଆଜି ମୁଁ ଭାବିଛି ଆଉ ବାଡ଼ି ଫାଡ଼ି ୟୁଜ୍ କରିବିନି। ଅହିଂସାର ସହ ତମମାନଙ୍କୁ ପାଠ ପଢ଼େଇବି। ତମ ଖୁସିରେ ତମେ ଯେମିତି ଭଲରେ ପଢ଼ିବ। ନା ମୁଁ ତମକୁ ବାଡ଼େଇବି, ନା ତମକୁ ଗାଳି ଦେବି, ତମକୁ ଭଲରେ ପଢ଼େଇବି। ସେଥିପାଇଁ ବାଡ଼ିକୁ ଆଜି ମୁଁ ତ୍ୟାଗ କଲି। ପୂଜା, ଆଜି ତୁ 12 ପଣିକିଆ ମଗେଇଲୁ। ସାର୍, ସେ କ'ଣ ପ୍ରଥମ ଶ୍ରେଣୀରେ ପଢୁଛି ଯେ 12 ପଣିକିଆ ମଗେଇବ? ଆଚ୍ଛା, ଭାରି ଜାଣିଛୁ ତ ତୁ। ଦେଖ, ତୁ ମଗେଇଲୁ। ସାର୍, ମୁଁ ମଗେଇବିନି। କ'ଣ ପାଇଁ ଆସେନି ତା ମାନେ? ସାର୍, ଆସୁଛି ଯେ ମୋତେ ଗୋଟେ ବଡ଼ ମଣିଷ କହିଥିଲେ ଯେ ପଛ କଥା ନ ଭୁଲିଲେ ଆଗକୁ ବଢ଼ିପାରିବନି। ବଡ଼ ଲୋକଟା କିଏ? କିଏ କହିଥିଲେ ମୁଁ ତ ସେଇଟା ଜାଣିନି, ଆଉ କିନ୍ତୁ ପଛ କଥା ମନେ ପକେଇ କି ଲାଭ? ଲାଭ? ସିଧା ସିଧା 12 ପଣିକିଆ ମଗେଇବୁ ନା ମଗେଇବି ପୁଣି ଏଥିରେ ବଡ଼ ବାଡ଼ି? ମଗା। 12 ଏକ 12। ଖନଉଛୁ କ'ଣ କିରେ? 12 ଦୁଗୁଣେ 24, 12 ତିରିକି କେତେ କେତେ? ତାକୁ କ'ଣ ପଚାରୁଛୁ କିରେ? 36, 12 ଚଉକୁ 48, 12 ପଞ୍ଚା 48 ପ୍ଲସ୍ 12, 12 ଛକ 48 ପ୍ଲସ୍ 12, 12 12 ସତା 12 ଦଶ 120। ସରିଗଲା, ପଣିକିଆ ସରିଗଲା, ହଁ। ସାର୍, ସାର୍। ସାର୍ ଅଛନ୍ତି ନା ଚାଲିଗଲେ? ବାରକ ପଣିକିଆ ଭୁଲିଗଲି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯେଉଁମାନେ ଆର ଫାଷ୍ଟ ପାର୍ଟ ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଆର ଫାଷ୍ଟ ପାର୍ଟ ଦେଖିପାରିବେ। ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ, କରୋନା ସମୟ ଚାଲିଛି। ଯଦି ଅତି ଆବଶ୍ୟକ ପଡ଼ୁଛି, ତାହେଲେ ଏଇ ବାହାରକୁ ବାହାରନ୍ତୁ। ଆଉ ଯଦି ବାହାରକୁ ବାହାରୁଛନ୍ତି, ମାସ୍କ ଆଉ ସାନିଟାଇଜର ପାଖରେ ରଖିଥାନ୍ତୁ। ମାସ୍କଟା ପିନ୍ଧିକି ଚାଲନ୍ତୁ, ସାନିଟାଇଜର ପକେଟରେ ରଖନ୍ତୁ। ଆଉ stay home, stay safe. Good bye, thank you.